ମୋ ଭାଇ ରାମର ପାଲଟି ଯାଏ ବୀର ବଜରଙ୍ଗୀ। ଠିକ ଅଛି ବାପା, ସେଦିନର ପ୍ରତିଶୋଧର ନିଆଁ ଆଜି ବି ମୋ ଆଖି ଆଗରେ ଚଳି ଚଳି ବାସ୍ ଥରେ ମୋତେ ଅନୁମତି ଦେ, ଦେଖିବୁ ସେ କଳିଯୁଗକୁ ମାରି ଏ ଗାଁକୁ ମୁଁ ସତ୍ୟ ଯୁଗ ଫେରେଇ ଆଣିବି। ମୁଁ କହୁଛି ସେ କାନ୍ଧରୁ ଗାମୁଛା ଖୋଲ, ଦେ ମତେ ସେ ଗାମୁଛା ଦେ। ମହାଜରେ ବାନ୍ଧିଦେ ବାପା, ମୋ ପ୍ରତିଶୋଧ ଦେବି। ଅନସନ୍ତା ରାମ ମତେ ସେ ଗାମୁଛା ବାନ୍ଧି ଦିଅ। ମହାଜନ ଗାମୁଛା ବାନ୍ଧିଦେ, ମୁଁ ତାର ପ୍ରତିଶୋଧ ଦେବି। ଅନସନ୍ତା ରାମ ମତେ ସେ ଗାମୁଛା ବାନ୍ଧି ଦିଅ। ରାମ, ତୁ ଯଦି ସତରେ ତ ଅପାକୁ ଭଲ ପାଉଥିବୁ ତାହେଲେ ଆଜିଠୁ ସେ ରାଧାକୁ ତୁ ଭୁଲି ଯିବୁ। ବେଳେ ବେଳେ ତୋ ଛାତିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଲି ସେ ପାଖଟା କଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ପ୍ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣି ପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ। ହଁ, ତୁ ଏମିତି କହିବୁ ତାକୁ କିଏ କହିବ? ସେଥିରେ ତୁ ବି କହିଲେ ଦାଦାକୁ ଭୁଲିଯିବ। ତୁ କେମିତି ଜାଣିବୁ ଦାଦାକୁ ମୁଁ କେତେ ଭଲ? ତୁ ତ ନାରୀ ନୁହଁ ନା, ତୁ ତ ଗୋଟେ ପଥର। ରାମ ଚାଲି ଯା ବିଭୁ, ମୋ ଅପା ଭଳି ଗୋଟେ ପାଷାଣୀ ତମ ଜୀବନକୁ ନଷ୍ଟ କରନି। ଆଉ ଆଜି ଯଦି ତମେ ମୋ କଥା ନ ମାନିବ ତାହେଲେ ଦିନ ଆସିବ ଦୁନିଆ କହିବ ତମେ ହଉଛ ଗୋଟେ ବିଫଳ ପ୍ରେମିକ। ଚାଲି ଯା ବିଭୁ ଭାଇ।